विश्ववासी कोरोनार महातांडव रे व्यतिव्यस्त हेबारे लागिछंती। एपरि दुर्बल मुहूर्त रे एही लढै रे शामिल डाक्टर, नर्स, सपोर्ट स्टाफ, गणमाध्यम प्रतिनिधि, सामाजिक कर्मी तथा व्यक्ति विशेषंकु कोरोना योद्धा रूपे सम्मान दिया जाय। ओडिशा सरकारंकर आह्वान क्रमे शनिवार संध्या 5:30 मिनिट रे बंदे उत्कल जननी प्रिय संगीत गान करा जायछि। कलाहांडि जिल्लार समस्त ऑफिस सहर उपकंठ मानकरे शताधिक जनसाधारण एकत्रित होई श्रद्धार सहित कार्यक्रम रे जोग देथिले। जेतु कोरोना गोटे महामारी चलीछे सेति लागि हम ओडिशा रे जे माने ए कोरोना पई युद्ध चलै छथि सेमानकर सम्मान जणिबा पई आज बंदे उत्कल जननी कह जायछि। तार सहित जेहेतु ओडिशा रे लागिछि हम जते अछंती फ्रंटलाइन जुधा तार सहित जनसाधारण भी किमती ए कोरोना सहित लड़े कि कोरोना ओडिशा किमतु मूलपुच करिवे से पदक्षेप निया जाइछि। आर विशेष करि हला जेहेतु जे माने ए युद्ध करुछंती सेमानकु आउ टिके सम्मान देवा जाफल सेमान आउ टिके उत्साहित होई कि ए कोरोना को ओडिशा रु पूरा दूर करिवा पई ए प्रयास कराइथिला। COVID-19 रे महामारी युद्ध रे जे माने अक्लांत परिश्रम करछंती तांको पई आज बंदे उत्कल जननी सम्मानित करछंती। कलाहांडी रु जिला प्रतिनिधि जगमोहन पटनायकंक रिपोर्ट ओडिशा विजन टीवी। सुवर्णपुर जिला वीरमहाराजपुर ब्लॉक कोरोना योद्धांक मनोबल वृद्धि पाई मुख्यमंत्रीक आह्वान को सम्मान जनाई गान करिछंती बंदे उत्कल जननी। सुवर्णपुर जिला टेभा पदर क्वारंटाइन सेन्टर रे मध्य समूह गाई बंदे उत्कल जननी। मुहरे मास्क और सामाजिक दूरता नियम पालन करी बंदे उत्कल जननी गाई क्वारंटाइन रे थिबा 16 जन प्रवासी श्रमिकंक सह पिता मोहुल सरपंच सरोज बारिक एवं पीईओ मध्य उपस्थित रही बंदे उत्कल जननी गाई। वीर महाराजपुर रु संग्राम करडियांक रिपोर्ट ओडिशा विजन टीवी। राज्य मुख्यमंत्री आदेश रे विषम कटक कोविड टीएमसी और पंचायत कार्यालय रे टीएमसी स्टाफ और पंचायत प्रतिनिधि मानंकु रे विषम कटक ब्लॉक रे विभिन्न पंचायत रे बंदे उत्कल जननी गीत गान करथिले। राज्य कोरोना रोग को दृढ़ता सही लोड़ी कोरोना रोग को काबू करिछंती। विषम कटक ब्लॉक दुर्गी ठारे टीएमसी स्टाफ और पंचायत प्रतिनिधि मिसी प्रवासी श्रमिक स्वर रे स्वर मिसाई बंदे उत्कल जननी गीत गाइथिले। कंधमाल जिलार चकापाद ब्लॉक अंतर्गत आरक बाका ग्राम पंचायत रे गतकाली 5:30 मिनिट समय रे बंदे उत्कल जननी गान करा जाइथिला। एथिरे ग्राम पंचायत रो सरपंच ओ पंचायत निर्वाही अधिकारी ओ ग्रामवासी मिसी गान करथिले। आहुरी मध्य टीकाबाली थाना रे थाना अधिकारी को समेत विभिन्न पुलिस कर्मचारी बंदे उत्कल जननी गान करथिले। कंधमाल रु संजय कुमार नायकंक रिपोर्ट ओडिशा विजन टीवी। मयूरभंज जिला सुलियापदा ब्लॉक थानिया पंचायत रो कोविड-19 अस्थायी डाक्तरखाना 1 नंबर परिसर रे कोरोना योद्धा मानंकु सम्मान जणाइबा पाई मुख्यमंत्री नवीन पटनायकंक आह्वान क्रमे बंदे उत्कल जननी संगीत गान करिछंती प्रवासी श्रमिक माने। पंचायत रो कर्मचारी ओ स्वयं सहायक गोष्ठी माने सरपंच नगेन्द्र नाथ किस्कुंक तत्वावधान रे शांति श्रृंखला सहित बंदे उत्कल जननी संगीत गान करथिले। संगीत गान परे करताली मारी प्रवासी श्रमिक माने कोरोना योद्धा मानंकु उत्साहित करथिले। मो नाम होछि नगेन्द्रनाथ किस्कु सरपंच थाने ग्राम पंचायत। आज
ଆମର ମାଝାଣୀ ତୋଫା ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ଟିଏମ୍ସି ୱାନ୍ କରାଯାଇଛି ସେଥିରେ ଆଜି ବନ୍ଦେ ଉତ୍କଳ ଜନନୀ ଆମେ ଗାନ କରିଥିଲୁ। ଆମର ଏଠି ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଭାଇମାନେ ଆମର ପଞ୍ଚାୟତରେ ଅଛନ୍ତି 73 ଜଣ, 70 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ପିଲା ଅଛନ୍ତି। ତା ସହିତ ଆଜି ଯେଉଁ ଗ୍ରୁପ୍ର ମା' ଏସ୍ଏଚ୍ଜି ଗ୍ରୁପ୍ର ମା'ମାନେ, ଅଙ୍ଗନୱାଡ଼ି ୱାର୍କର, ଆମ ଗ୍ରାମ ପଞ୍ଚାୟତର ବିଭିନ୍ନ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ଭାଇମାନଙ୍କ ସହଯୋଗରେ ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଏଠି ଗାନ କରିଛୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଆମେ 5:30 ଗାନ କରିଛୁ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେଉଁ ପ୍ରବାସୀ ଭାଇମାନେ ଆସିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠାରେ ରହୁଛନ୍ତି, ସେମାନଙ୍କର ଖାଇବା ପିଇବା ରହିବା ବନ୍ଦୋବସ୍ତ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ତ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଯେଉଁ ପରିସର ଅଛି, ପରିସରଟିକୁ ବହୁତ ସୁନ୍ଦର ଭାବରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ଅଛି, ଏବଂ କିଭଳି ଭାବରେ ପ୍ରବାସୀ ଶ୍ରମିକଟି ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଆପଣଙ୍କ ନିୟମ ମାନେ ନୀତି ନିୟମ ଅନୁସାରେ ରହୁଛନ୍ତି ସେ ସମ୍ବନ୍ଧରେ। ଆମର ଏଠି ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି, ପ୍ରାୟ ଆମ ଏରିଆର ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଇଥିଲେ ସମସ୍ତେ ବହୁତ କାମ କରନ୍ତି, ସେମାନଙ୍କୁ ମୁଁ ଏହି କାମରେ ଲଗେଇଛି, ଆଉ ସେମାନେ ପରିବେଶକୁ ସଫାସୁତୁରା ମଧ୍ୟ ରଖିଛନ୍ତି। ତା ଛଡ଼ା ସେମାନଙ୍କର ବିଭିନ୍ନ ଯେଉଁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଗାଡ଼ି ଆସୁଛି, ସେମାନଙ୍କୁ ବି ସବୁବେଳେ ଆମର ସାନିଟାଇଜ୍ କରାହେଉଛି ଏରିଆକୁ ମଧ୍ୟ, ଏବଂ ସେମାନଙ୍କୁ ମଧ୍ୟ ମାସ୍କ ଲଗାଇବା ପାଇଁ କୁହାହେଉଛି। ଆମର ବର୍ତ୍ତମାନ ସୁଦ୍ଧା 85 ପାଖାପାଖି ଲୋକଙ୍କୁ ଡିସ୍ଚାର୍ଜ କରାଗଲାଣି। ଏଠି ବିଶେଷ କରି ମହିଳାମାନେ ଅଧିକାଂଶ ଥିଲେ, ଆମର 30 ପାଖାପାଖି ମହିଳା ଥିଲେ, ତାଙ୍କର କ୍ୱାରେଣ୍ଟାଇନ୍ ଅବଧି ଏଠି ସରିଲା ପରେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ଘରେ ରହିବା ପାଇଁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଉପଦେଶ ଦେଇ ତାଙ୍କୁ ଏକ କାଗଜ ମଧ୍ୟ ଦେଇଛୁ, ଯେଉଁଟାକି ସେମାନେ ଘର କାନ୍ଥରେ ଲଗାଇବେ। ଆଉ ବିଶେଷ କରି ଆମ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ବହୁତ ବଢ଼ିଆ ଟିଏମ୍ସିରେ ସମସ୍ତେ ପାଳନ କରି ଆସୁଛନ୍ତି, ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଆମର ଏମିତି ସ୍ୱଚ୍ଛ ରହିବ। ମୟୂରଭଞ୍ଜ ଜିଲ୍ଲା ସୁଡ଼ିଆପଦାରୁ ଜୟନ୍ତ ଧଳାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବିଜୁ ଜନତା ଦଳ କାର୍ଯ୍ୟାଳୟ ମୟୂରଭଞ୍ଜରେ ମାନ୍ୟବର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ କୃଷି ନିଗମ ସଭାପତି ଦେବାଶିଷ ମହାନ୍ତି ସହ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସହ ସାଧାରଣ ଜନତା ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଏକ ସୁରରେ ଗାନ କରିଛନ୍ତି। ଏହା ସହିତ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିନୀତ ଭରଦ୍ୱାଜ ସହ ସମସ୍ତ କର୍ମକର୍ତ୍ତା, ପୋଲିସ କାର୍ଯ୍ୟାଳୟରେ ଏସ୍ ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି। ସମଗ୍ର ସହର ବନ୍ଦେ ଉତ୍କଳ ଜନନୀ ସୁମଧୁର ଗାନରେ ପ୍ରକମ୍ପିତ ହୋଇଛି। ମୟୂରଭଞ୍ଜରୁ ପ୍ରୀତମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସମ୍ପ୍ରତି ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରିସ୍ଥଳରେ ସମସ୍ତ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ସଲାମ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗତକାଲି ଶନିବାର ସନ୍ଧ୍ୟା 5:30 ସମୟରେ ବଡ଼ସାହି ଗାନ୍ଧୀ ଛକଠାରେ ବଣିକ ସଂଘର ସମସ୍ତ କର୍ମକର୍ତ୍ତା, ରାଜନୈତିକ ଓ ସାମାଜିକ ନେତୃବୃନ୍ଦ ଓ ଜନସାଧାରଣ ଏକତ୍ରିତ ହୋଇ ସାମାଜିକ ଦୂରତାକୁ ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସଙ୍ଗରୋଧ କେନ୍ଦ୍ର ଓ ବାଣୀପୀଠ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତଥା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଗ୍ରାମମାନଙ୍କରେ ସାମାଜିକ ଦୂରତାକୁ ଆଖିରେ ରଖି ଏକ ମନ ଏକ ପ୍ରାଣରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।